ହାଏ ଫ୍ରେଣ୍ଡସ୍, ଅଙ୍କିତା ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଚିଲି ପନିର, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଚିଲି ପନିର ବନେଇବା ପାଇଁ କି ଆମେ ଫାଷ୍ଟ କିଛି ଫ୍ରେଶ୍ ପନିର ନେବା ଓ ତାପରେ ତାକୁ ଛୁରୀ ସାହାଯ୍ୟରେ ତାକୁ କଟ୍ କରିଦେବା କ୍ୟୁବ୍ ସାଇଜ୍ରେ, ଯାହାକି ବହୁତ ସୁନ୍ଦର ଦେଖିବାକୁ ବି ହେବ। ଆପଣ ଯେକୌଣସି ସେପ୍ରେ କାଟିଲେ ବି ହେବ। ତ ମୁଁ ୟାକୁ କ୍ୟୁବ୍ ସେପ୍ରେ କାଟି ନେଉଛି। ଯେହେତୁ ମୁଁ କ୍ୟୁବ୍ ସେପ୍ରେ ବନେଇବି, ତ ୟାକୁ ମୁଁ କ୍ୟୁବ୍ ସେପ୍ରେ ବନେଇ ନେଉଛି। ତ ଦେଖିପାରୁଥିବେ ମୁଁ କେମିତି କାଟୁଛି, ଆପଣମାନେ ବି ସେଇଭଳିଆ ବନେଇବେ। ଏଇଭଳିଆ ବନେଇଲେ ଟିକେ ଭଲ ହୁଏ। ଦେଖନ୍ତୁ, ବର୍ତ୍ତମାନ ପନିରକୁ ମ୍ୟାରିନେଟ୍ କରିବା ପାଇଁ କିଛି ପନିର ଦେଇଦେଲେ। ତାପରେ ଆମେ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର ଦେବା, କିଛି ଧନିଆ ଗୁଣ୍ଡ ଦେବା, କିଛି ଜିରା ଗୁଣ୍ଡ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସେଥିରେ କିଛି ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ଏଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ମଇଦା ଦେଇଦେବା ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏଇଭଳିଆ ଗୋଳି ହେଇକି ସେ ମ୍ୟାରିନେଟ୍ ହେଇଯିବ। ଦେଖିପାରୁଥିବେ, ପୁରା କୋଟ୍ ହେଇଯିବ, ଏଇଭଳିଆ ଲାଗିଯିବ ସେ। ତ ଏଇଭଳିଆ ହେବା ଦରକାର। ବର୍ତ୍ତମାନ ପନିରକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ନେଇ ନେବା। ତେଲ ଗରମ ହେଇଗଲେ ସେଥିରେ ଆମେ ପନିର ଗୁଡ଼ିକ ପକାଇଦେବା। ପନିର ଗୁଡ଼ିକ ଆରାମସେ ପକାଇବେ, କାହିଁକିନା ତେଲ ଛିଟିକା ଲାଗିଯାଇପାରେ। ତ ଆରାମସେ ଆପଣମାନେ ପକାଇଦେବେ। ଦେଖନ୍ତୁ, କଟେଡ଼ ପନିର ଗୁଡ଼ିକ ମୁଁ ତେଲରେ ପକାଇ ଦେଇଛି। ତ ଏହାକୁ ଆମେ ଏବେ 5ରୁ 10 ମିନିଟ୍ ଫ୍ରାଏ ହେବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଇଟା ଦେଖିବା କେମିତି ହେଉଛି। ଦେଖନ୍ତୁ, ଏବେ 5 ମିନିଟ୍ ପରେ ଏଇଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଏହାକୁ ଆମେ ଗୋଟେ ଛନ୍ନି ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଏହାର। ଏଇଭଳିଆ ହେବା ଦରକାର। ଚିଲି ପନିର ବନେଇବା ପାଇଁ କଡ଼େଇରେ କିଛି ତେଲ ନେଇ ନେବା ଓ ସେଥିରେ କଟା ରସୁଣକୁ ଆମେ ସେଥିରେ ପକାଇଦେବା। ତ ରସୁଣ ଏବେ ହେଇଗଲାଣି। ଦେଖନ୍ତୁ, ପିଆଜ ସେଥିରେ ମଧ୍ୟ ଆମେ ପକାଇଦେବା ଓ କିଛି ଲୁଣ ଦେଇଦେବା ସେଥିରେ, କାହିଁକି ନା ଲୁଣ ଦେଇଦେଲେ ଟିକେ ସ୍ୱାଦ ଆସିବ। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିବା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ପାଉଡ଼ର ମଧ୍ୟ ଆଡ଼୍ କରିବା। ତ ଦେଖନ୍ତୁ, ଆମେ ଏଥିରେ କିଛି ସୋୟା ସସ୍ ଆଡ଼୍ କରିବା ଆଉ ଏଥିରେ ଭିନେଗାର ମଧ୍ୟ କିଛି ଟିକେ ଆଡ଼୍ କରିଦେବା ସ୍ୱାଦ ପାଇଁକି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେଇଦେବା, ଯେମିତିକି ଟିକେ ଭଲକି ହେବ। ବର୍ତ୍ତମାନ ଆମେ ସେଥିରେ କିଛି ଟମାଟୋ କେଚପ୍ ଆଡ଼୍ କରିଦେବା। ତା ସହିତ ଆମେ କିଛି ସେଜୱାନ୍ ସସ୍କୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମିଶା ପାଣିକୁ ଟିକେ ଆଡ଼୍ କରିଦେବା, ଯେଠିକି ଟିକେ ଥିକ୍ ହେବ ତରକାରୀଟା। ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିର ଗୁଡ଼ିକ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ 4ରୁ 5 ମିନିଟ୍ ଫୁଟିବାକୁ ଟିକେ ଛାଡ଼ିଦେବା, କାହିଁକି ନା ଏଇଟା ଟିକେ ଫୁଟିଲେ ଏହା ଯେଉଁ ଥିକ୍ ଭଳିଆ ହେବ। ଦେଖନ୍ତୁ, ଏଇଭଳିଆ ଥିକ୍, ଆଉ ଟିକେ ଥିକ୍ କରିବା, କାହିଁକି ନା ଟିକେ ଭଲ ଭାବରେ ପନିର ଗୁଡ଼ିକ ମସଲାରେ ମିଶିବ। ତ ଏବେ ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଥିକନେସ୍ ରହିବା ଦରକାର। ଆପଣମାନେ ଏଇଭଳିଆ କରିବେ। ସେଥିରେ ପୁରା ପାଣି କରିଦେଲେ ଭଲ ଲାଗେନି। ତ ଏଇଭଳିଆ ଥିକନେସ୍ ରହିବା ଦରକାର। ତ ବର୍ତ୍ତମାନ ମୁଁ ଚିଲି ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଛି ଆଉ ଟେକ୍ସଚର୍ଟା କେତେ ସୁନ୍ଦର ଦେଖାହେଉଛି। ତ ୟାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।